ନମସ୍କାର, ଜୟ ଜଗନ୍ନାଥ। ଗୀତାସ୍ ହୋମ୍ କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ତ ଯଦି ମୋ ଚ୍ୟାନେଲ୍ରେ କେହି ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ରେସିପିର ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ଆଜି ଲଞ୍ଚରେ ଆମେ କ'ଣ କ'ଣ ରେସିପି ବନେଇଲୁ, ତା ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଲଞ୍ଚର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ସବୁ ପରିବାକୁ ଭଲ ଭାବରେ ଧୋଇ ତାକୁ ଏମିତି ସବୁ ଛୋଟ ଛୋଟ କରି ଆଗ କାଟି ନେବା। ପରିବା ଆମର କାଟି ସାରିଲା ପରେ ତାପରେ ଆମେ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ଆମେ ପ୍ରଥମେ ସବୁ ପରିବାକୁ ତେଲରେ ଆଗ ତାକୁ ଛାଣି ନେବା। ତେଲରେ ଛାଣି ନେଲା ପରେ ପରିବାର ଟେଷ୍ଟ ବହୁତ ଭଲ ଆସିବ। ଏଠି ଦେଖନ୍ତୁ, ଆଳୁକୁ ସବୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଛାଣି ନେବା। ଆଳୁ ଯେମିତି ଆମର ସିଝିଯିବ ଆଉ କଲର୍ ବି ଭଲ ଆସିବ। ଏଠି ଦେଖନ୍ତୁ, ଆଳୁକୁ ଆଗ ଛାଣି ସାରିଲା ପରେ ତାପରେ ଆମେ ପୋଟଳ ସବୁକୁ ଛାଣି ନେବା। ପୋଟଳ ବି ସେମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣି ନେବା। ପୋଟଳ ଆଳୁକୁ ଆମେ ଏମିତି ଛାଣିକିନା ତାକୁ ରଖିଦେବା। ସବୁ ପରିବା ଛାଣି ସାରିଲା ପରେ ତାପରେ ଆମେ ସବୁ ମସଲା ପ୍ରସ୍ତୁତ କରି ତାପରେ ଆମେ ତରକାରୀ ବନେଇବା। ଏବେ ଦେଖନ୍ତୁ, ଆମେ ପୋଟଳ ଆଳୁକୁ ଛାଣି ନେଇଛୁ। ତାପରେ ଆମେ ବାଇଗଣକୁ ସବୁ ଛାଣି ନେବା। ବାଇଗଣକୁ ଏଠି ଛାଣି ସାରିଲା ପରେ ତାପରେ ଆମେ କାଟିକି ରଖିଥିବା ଫୁଲକୋବି ସବୁକୁ ଛାଣିବା ପାଇଁ ପକାଇଦେବା। ଏଠି ଫୁଲକୋବି ଆମର ହେବା ଭିତରେ ଆମେ ଚାଲନ୍ତୁ ବାଇଗଣରେ ଟିକେ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇ ନେବା, ଯାହାଦ୍ୱାରା କି ଏଇଟା ଖାଇବା ବେଳକୁ ତା ଟେଷ୍ଟ ବହୁତ ଭଲ ଆସିଯାଇଥିବ। ଏଠି ଦେଖନ୍ତୁ, ମୁଁ ପକାଇ ନେଇଛି ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଏଠି ଫୁଲକୋବି ଆମର ହେଇଗଲାଣି। ଏବେ ଫୁଲକୋବି ସବୁ ବାହାର କରିନେବା। ଏବେ ଚାଲନ୍ତୁ, ଆମେ କଦଳୀ ଚିପ୍ସ ଛାଣିନେବା। କଦଳୀ ଚିପ୍ସରେ ଦେଖିପାରୁଥିବେ, ମୁଁ ଏଇଠି ହାଲକା ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରିଛି। ଚିପ୍ସରେ ଟିକେ ଫୁଡ଼୍ କଲର୍ ଆଡ଼୍ କଲେ ସେଇଟା ବହୁତ ଭଲ ଦେଖାଯାଇଥାଏ। ଏଠି ଦେଖନ୍ତୁ, କଲରା ଚିପ୍ସ ବି ମୁଁ ଛାଣି ନେଇଛି। ଏବେ ଆମେ କରେଇରେ ତେଲ ଦେଇ ସେଥିରେ ଜିରା ଆଉ ପିଆଜ ପକାଇ ତାକୁ ଟିକେ ଭାଜି ନେବା। ଏବେ ଆମେ ସେଥିରେ କାଟିକି ରଖିଥିବା କାଙ୍କଡ଼କୁ ଆଡ଼୍ କରିବା। ସେଥିରେ ଲୁଣ ହଳଦୀ ପକାଇ କାଙ୍କଡ଼କୁ ବି ଆମେ ଭାଜି ନେବା। ଦେଖନ୍ତୁ, କାଙ୍କଡ଼ ଆମର ଟିକେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ପକାଇ ତାକୁ ଆଉ କିଛି ସମୟ ପାଇଁ ଭାଜି ନେବା। ଦେଖିପାରୁଥିବେ, କାଙ୍କଡ଼ ଭଜା ଆମର ରେଡ଼ି ହେଇଗଲାଣି। ଏବେ ଆମେ କାଙ୍କଡ଼ ଭଜା ସବୁ ବାହାର କରିନେବା। ଏବେ ଆମେ ଛତୁ ଭଜା ବନେଇବା। ସେଥିପାଇଁ ଆମେ କରେଇରେ ତେଲ ଦେଇ, ତେଲ ଗରମ ହେବା ପରେ ସେଥିରେ ଶୁଖିଲା ଲଙ୍କା, ଜିରା ଆଉ ପିଆଜ ପକାଇ ସବୁ ଛତୁକୁ ଏମିତି ଚିପୁଡ଼ିକି ପକାଇ ତାପରେ ତାକୁ ଭାଜି ନେବା। ଏବେ ଦେଖନ୍ତୁ, ସେଥିରେ ଲୁଣ ହଳଦୀ ଆଡ଼୍ କରିନେବା। ଛତୁର ଆମର ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜି ନେବା। ପାଣି ଶୁଖିଲା ପରେ ଆମେ ଏବେ ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବରେ ଏମିତି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଦେଖିପାରୁଥିବେ, ଛତୁ ଭଜା ଆମର କେତେ ବଢ଼ିଆ ଦେଖାହେଉଛି। ଛତୁ ଭଜା ଆମର ମଧ୍ୟ ଏଠି ରେଡ଼ି ହେଇଗଲା। ଏବେ ଆମେ ଜହ୍ନି ବେସର କରିବା। ସେଥିପାଇଁ କରେଇରେ ପିଆଜ ଆଉ କଞ୍ଚା ଲଙ୍କା ପକାଇ ତାକୁ ଭାଜି ନେବା। ତାପରେ ଆମେ ଜହ୍ନି କାଟିକି ଯେଉଁ ରଖିଥିଲୁ ତାକୁ ଦେବା ଆଉ କଟା ହେଇଥିବା ଆଳୁକୁ ମଧ୍ୟ ଆଡ଼୍ କରିବା। ଏବେ ସେଇଥିରେ ଲଙ୍କା ଆଉ ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇକିନା ତାକୁ ଆମେ ଏମିତି ଭାଜି ନେବା। ଏବେ ଯେଉଁ ଆମେ ସୋରିଷ ଆଉ ରସୁଣର ପେଷ୍ଟ ବନେଇକି ରଖିଥିଲୁ, ତାକୁ ମଧ୍ୟ ଏଥିରେ ଦେଇଦେବା ଆଉ 2 କପ୍ ପାଣି ଆଡ଼୍ କରିନେବା। ଜହ୍ନି ଆଳୁ ଆମର ଭଲ ଭାବରେ ସିଝିଗଲା ପରେ ଆମେ ଏବେ ସେଥିରେ ଟିକେ ଜିରା ଗୁଣ୍ଡ ପକାଇ ନେବା ଆଉ ଆମର ଜହ୍ନି ବେସର ତରକାରୀ ମଧ୍ୟ ପ୍ରସ୍ତୁତ ହେଇଗଲା। ଏବେ ଆମେ କରେଇରେ ପୁଣି ସୋରିଷ ତେଲ ଦେଇ ସେଥିରେ ପିଆଜ କଟା ଆଉ ଲୁଣ ପକାଇ, ହଳଦୀ ପକାଇ ତାକୁ ଟିକେ ଭାଜି ନେବା। ସେଇଟା ଭାଜି ହେଇଗଲା ପରେ ପିଆଜ, ଆମେ ସେଥିରେ ଅଦା ରସୁଣ ବଟା ଦେଇ ମସଲା ଟିକେ କଷି ନେବା। ମସଲା ଟିକେ ସମୟ କଷି ହେଲା ପରେ ସେଥିରେ ଆମେ ବିଲାତି କଟାକୁ ଦେଇ ଆଉ ଟିକେ ସମୟ ପାଇଁ ମସଲା କଷି ନେବା। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି, ଯାହାଦ୍ୱାରା କି ଟିକେ ତରକାରୀର କଲର୍ ଭଲ ଦେଖାଯିବ। ମସଲା ଆମର କିଛି ସମୟ କଷି ହେଇଗଲା ପରେ ତାପରେ ଆମେ ସେଥିରେ ଏବେ କରି ପାଉଡ଼ର ଆଉ କସୁରୀ ମେଥି ପକାଇ ମସଲାକୁ ଆଉ କିଛି ସମୟ ପାଇଁ ଟିକେ ଫ୍ରାଏ କରିନେବା। ଏବେ ଆମେ ଯେଉଁ ବାଟିକି ରଖିଥିଲୁ କାଜୁର ପେଷ୍ଟ, ସେଇ କାଜୁ ପେଷ୍ଟକୁ ଏଠି ଆଡ଼୍ କରିବା। ଏବେ ଦେଖନ୍ତୁ, ସେଥିରେ ଆମେ 2 କପ୍ ପାଣି ଆଡ଼୍ କରିନେବା। ପାଣି ଆମର କିଛି ସମୟ ଫୁଟି ହେଲା ପରେ ତାପରେ ଆମେ ଯେଉଁ ଛାଣିକିନା ରଖିଥିଲୁ ପୋଟଳ ଆଳୁ, ତାକୁ ସବୁ ଏଥିରେ ଆଡ଼୍ କରିବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପୋଟଳ କୁର୍ମା ଆମର ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଗରମ ମସଲା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇ। ତରକାରୀକୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ ଆମର ପୋଟଳ କୁର୍ମା ତରକାରୀ ରେଡ଼ି ହେଇଗଲାଣି। ଏବେ ଆମେ ତରକାରୀକୁ ବାହାର କରିନେବା। ତାପରେ ଆମେ କରେଇକୁ ଟିକେ ଭଲ ଭାବରେ ସଫା କରି ସେଥିରେ ସୋରିଷ ତେଲ ପକାଇ, ମାଛକୁ ମ୍ୟାରିନେଟ୍ କରିକି ଯେଉଁ ରଖିଥିଲୁ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ଯେଉଁ ମ୍ୟାରିନେଟ୍ କରି ରଖିଥିଲୁ, ସେ ମାଛକୁ ସବୁ ତାପରେ ଫ୍ରାଏ କରିନେବା। ମାଛ ଦେଖନ୍ତୁ, ଆମର ଏଠି ଫ୍ରାଏ ହେଇଗଲାଣି। କଲର୍ କେତେ ବଢ଼ିଆ ଦେଖାହେଉଛି। ଆମର ଏପଟେ ତ ଏ ମାଛକୁ ଫିରିକି ମାଛ ବୋଲି କହନ୍ତି। ଆପଣଙ୍କ ପଟେ ଏଇ ମାଛକୁ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଫିରିକି ମାଛ ଆମର ଫ୍ରାଏ ହେଇଗଲା ପରେ ଆମେ ଏଠି ଦେଖନ୍ତୁ, ଏଇଟା ରୋହି ମାଛ। ରୋହି ମାଛକୁ ମଧ୍ୟ ଏମିତି ଆମେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ରୋହି ମାଛ ବି ଆମର ଫ୍ରାଏ ହେଇଗଲାଣି। ତାକୁ ବାହାର କରିନେବା। ଦେଖନ୍ତୁ, ଆଜି ଲଞ୍ଚରେ ଆମେ ବାଇଗଣ ଭଜା, କଲରା ଚିପ୍ସ, ଛତୁ ଭଜା, କାଙ୍କଡ଼ ଭଜା, ଫୁଲକୋବି ଭଜା, ତା ସହିତ କଦଳୀ ଚିପ୍ସ, ଦୁଇ ପ୍ରକାର ମାଛ ଭଜା ଆଉ ଜହ୍ନି ଆଳୁ ବେସର, ଆଉ ତା ସହିତ ପୋଟଳ କୁର୍ମା, ଏଇସବୁ ରେସିପି ଆମର ଆଜି ଲଞ୍ଚରେ ବନେଇଥିଲୁ। ତ ଆଜିର ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।